ଏବେ ସମସ୍ତଙ୍କର ଆଶା ବିଶ୍ୱାସ ବି ବଢ଼ିଯାଇଛି କି ଆମର ଛତିଶଗଡ଼ର ଯେ ଅଛନ୍ତି ଲିଡର ଅଫ୍ ଅପୋଜିସନ୍ ଚରଣ ଦାସ ସାର୍ ଆସିବେ ଆଉ ମୀନାକ୍ଷୀ ନଟରାଜନ ଆସିବେ। ସବୁବେଳେ କ'ଣ ହୁଏ ଆମର ସଭାପତି ଚୟନ ବେଳେ ଯେଉଁ ଲବି ସିଷ୍ଟମ୍ ଚାଲେ ଯେଉଁଥିପାଇଁ କି କଂଗ୍ରେସ ଅଡ଼ୁଆରେ ପଡ଼ିଯାଏ, କିନ୍ତୁ ଭଲ କଥା କି ସେମାନେ ଡାଇରେକ୍ଟଲି ଆସିବେ, ନିଜେ ଡିରେକ୍ଟଲି ଫିଡ଼ବ୍ୟାକ୍ ନେବେ, ମିଶିବେ କିଛି ନେତାମାନଙ୍କ ସାଙ୍ଗରେ, ଏମ୍ଏଲ୍ଏ ମାନଙ୍କ ସାଙ୍ଗରେ ମଧ୍ୟ ମିଶିବେ, ତ ଗ୍ରାଉଣ୍ଡରେ ସେମାନେ ରିପୋର୍ଟଟା ପାଇପାରିବେ ଆଉ ସେ ଦିଲ୍ଲୀରେ ବସିକି ଲବି ନ କରିକି ସେ ଯଦି ଜେନ୍ୟୁନ୍ ରିପୋର୍ଟଟା ଏଠି ଦେବେ କି କେଉଁ ଲୋକ କେଉଁ ସଂଗଠନ କେଉଁ ଲୋକ ସଂଗଠନଟାକୁ ଆହୁରି ଷ୍ଟ୍ରଙ୍ଗ କରିପାରିବ ଚଲେଇ ପାରିବ, ତ ସେଇଟା ସେଥିପାଇଁ ଆମର ବିଶ୍ୱାସ ଅଛି କି ନିଶ୍ଚୟ ଏଥରକ ଗୋଟେ ଭଲ ରିପୋର୍ଟଟା ଯିବ ସେଣ୍ଟରକୁ ଆଉ ଗୋଟେ ଭଲ ଠିକ୍ ନେତା ଯାହା ଆମର ଆଶା ଅଛି କଂଗ୍ରେସଟାକୁ ଷ୍ଟ୍ରଙ୍ଗ କରିବା ପାଇଁ ସେଇ ନେତାକୁ ବାଛିବେ। ଲବି ଏଥରକ ବିଲକୁଲ କାମ କରିବ ନାହିଁ, ଆଉ ଏତେ ବର୍ଷ ପାୱାରରୁ ବାହାରେ ରହିକି ଏଥରକ ଯଦି ସେମାନେ ଆସୁଛନ୍ତି ନିଜେ ଫିଡ଼ବ୍ୟାକ୍ ନେବା ପାଇଁ, ନିଜେ ଗୋଟେ ଷ୍ଟେଟର ଅଛନ୍ତି ଲିଡର ଅଫ୍ ଅପୋଜିସନ୍, ନିଜେ ଏତେ ଇଲେକ୍ସନ୍ ଲଢ଼ିଛନ୍ତି, ତ ବିଶ୍ୱାସ ଅଛି ଆଶା ଅଛି କି ସେ ଠିକ୍ ଫେୟାର ଡିସିସନ୍ଟା ନେବେ। ଏଥର ଧନତେରସରେ ରୋହିଣୀ ଜୁଏଲର୍ସରୁ ସୁନା ଅଳଙ୍କାର କିଣି କରନ୍ତୁ ଏକ ବଡ଼ ସଞ୍ଚୟ। ସୁନା ଅଳଙ୍କାର ଗଢ଼ା ମଜୁରୀ ଉପରେ 490 ଟଙ୍କାରୁ ଅଧିକ ରିହାତି, ରୂପା ଅଳଙ୍କାର ଗଢ଼ା ମଜୁରୀ ସମ୍ପୂର୍ଣ୍ଣ ଫ୍ରି। ରୋହିଣୀ ଜୁଏଲର୍ସ ଗ୍ରାଉଣ୍ଡ ଫ୍ଲୋର ମହାନ୍ତି ସ୍କୋୟାର ଶହୀଦ ନଗର ଭୁବନେଶ୍ୱର।